चलित पंचायत निर्वाचन परिप्रेक्षी में भारतीय जनता पार्टी ओडिशा प्रदेश तरफ ओडिशा रो 6798 पंचायत एवं प्राय 1 लाख वार्ड आर निर्वाचन अवहित पूर्व भारतीय जनता पार्टी तार लोकंक सरकार गठन होबा पई जाउची लोक माने तृणमूल स्तर रे वार्ड रु पंचायत पर्यंत जनप्रतिनिधि निर्वाचित करिवे पंचायत राज व्यवस्था रे चिन्ह माध्यम रे जिला परिषद रो सदस्य निर्वाचन होय तो से दृष्टि रु भारतीय जनता पार्टी तार निर्वाचन इस्तहार एवं एक अभियोग पत्र आज आपण मानंक पाखरे निर्वाचनी इस्तहार एक प्रकाश करा जाउछ आमे जेउ मुद्दा को नेकी निर्वाचन को जाउछु आमे समस्ते जानिचे ओडिशा रे दीर्घ दिन धरी एक सरकार प्राय 22 वर्ष धरी एक सरकार अनुष्ठित होउछ शासन करुछ आमे गत 2017 साधारण निर्वाचन पंचायत निर्वाचन हेतला ओडिशार जनसाधारण आमको व्यापक जनसमर्थन मध्य देइथिले एवं आमे देखिछु आमे अनुभव कलु पंचायत को जेतेबेले 2014 मे 26 तारिख रे प्रधानमंत्री नरेंद्र मोदी देशर प्रधानमंत्रीत्व दायित्व नेले से घोषणा करिथिले मोर सरकार गरीबंक पई समर्पित सरकार गरीबंक द्वारा सरकार एथिरे सबका साथ सबका विकास एवं सबका विश्वास एवं सबका प्रयास ये केवल नारा नथिला ये संकल्प थिला आमे देखिचे से दृष्टि चतुर्दश अर्थ कमिशन ठू आरंभ करी 2015 रु 20 एवं 20 रु आज पर्यंत पंचदश अर्थ कमिशन व्यापक अर्थ लोकों पाख को आसला दुर्भाग्यर कथा पंचायत रे जोटा मूल पिंड लोकों सरकार पल्लीसभा ग्राम सभा को राज्य सरकार निजर निर्देश बल बंद कर दिगला तो आम भारतीय जनता पार्टी कार्यकर्ता माध्यम जनप्रतिनिधि माध्यम ए कथा को आम निश्चित करने चाहूँ जे ग्राम सभा पल्लीसभा निश्चित रूपे आमे करिबु एवं मोदी पठाउथिबा अर्थर आमे संपूर्ण रूपे जगुआली होबु व्यापक अर्थ चतुर्दश अर्थ कमिशन हौ डीएमए फंड हौ ओंबाडसी हौ कांपा हौ जोथरे केंद्रीय अर्थ गुड़िक व्यापक मात्रा रे गांव को आसिला पल्लीसभा तो बंद कर दिया गला ग्राम सभा बंद कर दिया गला अपर पक्षरे जेई मानंकु ठिकादार साजिले मुस्लिमेय राजनैतिक शासक दलर एमएलए एवं एमपी मानंकर मुस्लिमेय लोकंकु काम देई निम्न मानर काम करी व्यापक मात्रा रे अर्थ लूट हेला तो निश्चित रूपे जेउ अर्थ व्यापक मात्रा रे अर्थ आसिला से अर्थ जो विकास ना रे जेई को ठिकादार बनई विजु जनता दलर मुस्लिमेय कंट्राक्टर ठिकादार साजी जो लुटिले तार से कथा आउ करि दिया जीव नाही भारतीय जनता पार्टी रो जनप्रतिनिधि माने ताकू निश्चित रूपे जगुआली साजी मोदी पठाउथिबा टंका को जगुआली साजी लोकंक काम रे ही लगेबे से दृष्टि गाँवर जीवन धारणर मान को उन्नत करने विभिन्न प्रकार केन्द्रीय योजनार कार्यक्रम रे से प्रधानमंत्री आवास कथा हो महिला सशक्तिकरण ना रे दीनदयाल उपाध्याय ग्रामीण जीविका मिशन रो माध्यम रे महिला मानंकु सशक्तिकरण करिबा
ସେମାନଙ୍କ ପାଇଁ ତାଙ୍କୁ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ ଏବଂ ଯୁବକମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ ନ୍ୟାସନାଲ୍ ରୁରାଲ୍ ଲିଭଲିହୁଡ୍ ମିଶନ ମାଧ୍ୟମରେ ଯେଉଁ ବ୍ୟାପକ କୌଶଳ ବିକାଶ ପାଇଁ ଦୀନଦୟାଲ ଉପାଧ୍ୟାୟ କୌଶଳ ବିକାଶ ଯୋଜନା ମାଧ୍ୟମରେ ଯାହା ଆସିଲା ତା କାଗଜପତ୍ରରେ ରହିଲା ଏବଂ ମୁଷ୍ଟିମେୟ ଏନ୍ଜିଓ ମାନଙ୍କ ସାହାଯ୍ୟରେ ସେ ଅର୍ଥକୁ ମଧ୍ୟ ଲୁଟ୍ କରାଗଲା, ଯେଉଁଥିରେ ଗ୍ରାମୀଣ ଯୁବକଙ୍କୁ ଯେଉଁ କୌଶଳ ବିକାଶ ମାଧ୍ୟମରେ ଯେଉଁ ପ୍ରଶିକ୍ଷିତ କରି ତାଙ୍କୁ ରୋଜଗାର ଯୋଗାଇବା ପାଇଁ ଦିଆହୋଇଥିଲା ସେ ମଧ୍ୟ ରହିଲା। ସେଭଳି ଭାବରେ ଏମ୍ଏସ୍ପି ପ୍ରତିବର୍ଷ ଡିକ୍ଲେୟାର କରାଗଲା ଏବଂ ତାକୁ ସୋସାଇଟି ମାଧ୍ୟମରେ ସେ ପ୍ୟାକ୍ସ ହେଉ ଲ୍ୟାମ୍ପସ୍ ହେଉ ତା ମାଧ୍ୟମରେ ଧାନ କିଣିବାର ଯେଉଁ ବ୍ୟବସ୍ଥା କରାଗଲା, ସମସ୍ତେ ଧାନ ବିକିବାର ସୁଯୋଗ ପାଇଲେ। କିନ୍ତୁ ଆମେ ସମସ୍ତେ ଦେଖୁଛେ ଆଜି ଚାଷୀ କେଉଁଭଳି ଭାବରେ ଶିକାର ହୋଇଛି, ଇଏ କଥା ମଧ୍ୟ ହୋଇପାରିଲା ନାହିଁ। ସେ ଦୃଷ୍ଟିରୁ ଆମେ ନିଶ୍ଚିତ ରୂପେ ଆଗାମୀ ନିର୍ବାଚନରେ ଜନପ୍ରତିନିଧିମାନେ ନିର୍ବାଚିତ ହେଲେ ଜନପ୍ରତିନିଧିମାନଙ୍କର ଲଢ଼େଇ ଏବଂ ଚାପ ସୃଷ୍ଟି କରି ତାର ରାଜ୍ୟ ସରକାରଙ୍କୁ ବାଧ୍ୟ କରାଯିବ, ଏଭଳି ଏକ ନିଷ୍ପତ୍ତି ମଧ୍ୟ ପ୍ରତିଶ୍ରୁତି ଆମେ ଇସ୍ତାହାରରେ ଦେଇଛୁ। ସେହିଭଳି ଭାବରେ ମହିଳାମାନଙ୍କର ଯେଉଁ ଜୀବିକା ମିଶନ ମାଧ୍ୟମରେ ଯେଉଁ ଇଣ୍ଟେନ୍ସିଭ ପଞ୍ଚାୟତ ଗୁଡ଼ିକ ଗଠନ ହୋଇଛି ତାଙ୍କୁ ସଶକ୍ତିକରଣ କରିବା ପାଇଁ, ତାଙ୍କର ଉତ୍ପାଦିତ ପଦାର୍ଥକୁ ମାର୍କେଟିଂ କରି ତାଙ୍କ ଜାତୀୟ ସ୍ତର ହେଉ କି ଆନ୍ତର୍ଜାତୀୟ ସ୍ତରରେ କେଉଁଭଳି ଭାବରେ ତାକୁ ବିକ୍ରି କରାଯାଇପାରିବ ତାର ବ୍ୟବସ୍ଥା କରାଯିବ, ଏବଂ ଯେଉଁଠି ମିଶନ ଶକ୍ତି ଗୃହ ପ୍ରତି ପଞ୍ଚାୟତରେ ତିଆରି ହେଉଛି ତାକୁ ମଧ୍ୟ ଆଧାର କରି ସେ ଗୃହରେ ଟ୍ରେନିଂ ଏବଂ ପ୍ରଡକ୍ସନ୍ ସେଣ୍ଟର ତିଆରି କରି ମାର୍କେଟର ବ୍ୟବସ୍ଥା ମଧ୍ୟରେ ମାର୍କେଟରେ ବିକିବାର ଗୋଟିଏ ଗୋଟିଏ ଦୋକାନ ଘର ତାଙ୍କୁ ମାର୍କେଟରେ ଦେଇ ସେ କଥାକୁ ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ ଉତ୍ପାଦିତ ପଦାର୍ଥର ଭୋକାଲ ଫର୍ ଲୋକାଲ ଏହି ସ୍ଲୋଗାନକୁ ଆଧାର କରି ଆମେ ଆମର ସ୍ଥାନୀୟ ଉତ୍ପାଦକୁ ବ୍ୟାପକ ମାତ୍ରାରେ ଜନସାଧାରଣଙ୍କ ଭିତରେ ସଚେତନତା ସୃଷ୍ଟି କରି ତାକୁ ବିକ୍ରି କରିବାର ବ୍ୟବସ୍ଥା ମଧ୍ୟ ଇସ୍ତାହାରରେ ଆମେ ପ୍ରକାଶ କରିଛୁ। ଗ୍ରାମ୍ୟ ଜୀବନକୁ ସୁଗମ କରିବା ପାଇଁ ଯେଉଁ ବିଦ୍ୟୁତକରଣ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ହେଉ ତାକୁ ବ୍ୟାପକ ମାତ୍ରାରେ ଆଲୋକୀକରଣ କରିବା, ଯେଉଁଭଳି ଭାବରେ ଅଧାପନ୍ତରିଆ ହୋଇଛି ତାକୁ ବିନାଶ କରିବା କଥା ତାକୁ କରିବା କଥା, ଯେଉଁଭଳି ଭାବରେ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ଗୁଡ଼ିକର ODF ଭିଲେଜ ଡିକ୍ଲାର କରିବା ପାଇଁ ଯେଉଁ ପ୍ରାବନ୍ଧନ ଥିଲା ତାକୁ ମଧ୍ୟ ଯେଉଁଭଳି ଭାବରେ ଅଧାପନ୍ତରିଆ କରାଯାଇଛି ତାକୁ ମଧ୍ୟ ଆମେ ସଫଳତାର ସହ ଲୋକଙ୍କ ଲୋକପ୍ରତିନିଧିମାନଙ୍କ ମାଧ୍ୟମରେ ତାକୁ ଆନ୍ତରିକତାର ସହ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସାକାର କରିବା ପାଇଁ ସଂକଳ୍ପବଦ୍ଧ ଭାରତୀୟ ଜନତା ପାର୍ଟିର ଜନପ୍ରତିନିଧିମାନେ ତୃଣମୂଳ ସ୍ତରରୁ ହେବେ, ଏଭଳି ମଧ୍ୟ ଆମେ ଇସ୍ତାହାରରେ ପ୍ରକାଶ କରିଛୁ। ସେହିଭଳି ଭାବରେ ଆପଣଙ୍କର ବର୍ଜ୍ୟ ଜଳର ପରିଚାଳନା ସୋକ୍ପିଟ୍ ମାଧ୍ୟମରେ ତାକୁ ନାଳର ପାଣିକୁ ବ୍ୟବହାର କରିବା ଏବଂ ତାଙ୍କୁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ମାଧ୍ୟମରେ ଡଷ୍ଟବିନ୍ ସବୁ ବ୍ୟାପକ ମାତ୍ରାରେ ପକାଇ ତାକୁ ପରିଚାଳନା କରିବାର ଯେଉଁ ପ୍ରତିଶ୍ରୁତି ଅଛି, ଗାଁରେ ସେଭଳି ସଚେତନତା ସୃଷ୍ଟି କରି ଜନପ୍ରତିନିଧିମାନେ ସେ କଥାକୁ ପ୍ରଥମରୁ ଆଗେଇବେ, ନିଜେ ଦାୟିତ୍ୱ ନେବେ, ଏ କଥାକୁ ମଧ୍ୟ ଆମେ ପ୍ରତିଶ୍ରୁତି ଦେଇଛୁ ଏବଂ ଇସ୍ତାହାରରେ ସ୍ଥାନ ଦେଇଛୁ। ତ ସେ ଦୃଷ୍ଟିରୁ ଆମେ ଆଶା କରୁଛୁ ଏ ଇସ୍ତାହାର କେବଳ ଏକ ଔପଚାରିକତା ନୁହେଁ, ଆକୁ ଇଏ ଆମର ସଂକଳ୍ପ। ତୃଣମୂଳ ସ୍ତରର ଜନପ୍ରତିନିଧିମାନେ ଏ ସଂକଳ୍ପ ନେଇଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ତାର ସଂଗଠକମାନେ ଏ କଥାକୁ ସାକାର କରିବେ, ମୁଁ ଏଭଳି ଆଶା ପୋଷଣ କରୁଛି। ସମସ୍ତଙ୍କୁ ଧନ୍ୟବାଦ।